शुभ मो म विभूती आम्ही बहुत बहुत स्वागत करुची ओडीशा को चालतो संध्यार खबर नजर पकेवा नजर पकेवा पूर्व समस्ती रिक्वेस्ट रिक्वेष्ट भिडक शेष पर्यंत देखा सहित भिड समस्ते लाइक। ଆଉ ସବସ୍କ୍ରାଇବ୍ କରିବେ ଚାଲନ୍ତୁ ଖବର ଉପରେ ନଜର ପକାଇବା ଲେଟ୍ ଷ୍ଟାର୍ଟ ବର୍ଷାରେ ଭିଜୁଛି ସାରା ଓଡ଼ିଶା ଆସନ୍ତା ଚାରି ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ପ୍ରବଳ ବର୍ଷା ପାଇଁ ଆଗାମୀ ଚବିଶ ଘଣ୍ଟା ପାଇଁ ଏଗାର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଖୋର୍ଦ୍ଧାପୁରୀ ଗଞ୍ଜାମ ଗଜପତି କନ୍ଧମାଳ ରାୟଗଡ଼ା କଳାହାଣ୍ଡି ନୂଆପଡ଼ା ନବରଙ୍ଗପୁର କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସେହିପରି ଛଅ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଜିଲ୍ଲା ଗୁଡ଼ିକ ହେଲା କନ୍ଧମାଳ କଳାହାଣ୍ଡି ଗଜପତି ଗଞ୍ଜାମ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ତେବେ ଏହିସବୁ ଜିଲ୍ଲାକୁ ଯାଇକି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତେବେ ଏହି ସବୁ ଜିଲ୍ଲାରେ ବାରରୁ କୋଡିଏ ସେଣ୍ଟିମିଟର ବର୍ଷା ହେବା ସମ୍ଭାବନା ରହିଅଛି ସତର୍କ ସମସ୍ତେ ରୁହନ୍ତି ପରବର୍ତ୍ତୀ ଖବର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ପୁଣି ଥରେ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର ଏହି ମାସ ସରକାର ଡିଏ ବୃଦ୍ଧି କରିବା ସହିତ ଅଠର ମାସର ବାକି ଥିବା ଡିଏ ଏରିଅର ଉପରେ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ରୀୟ କର୍ମଚାରୀ ଦୀର୍ଘ ଦିନ ଧରି ଡିଏ ଏରିଅର ପାଇଁ ଦାବି କରି ଆସୁଥିଲେ ଏହି ମାସରେ ମିଳିବ ବୋଲି ଜଣାପଡୁଅଛି ପରବର୍ତ୍ତୀ ଖବର ଛତିଶଗଡ଼ ସରକାର ରାଜ୍ୟର ବିଦ୍ୟାଳୟ ଗୁଡିକ ପାଇଁ ଶନିବାର ବ୍ୟାଗଲେସ୍ ଡେ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏଣିକି ଶନିବାର ଦିନ ଛାତ୍ରଛାତ୍ରୀମାନେ ବ୍ୟାଗ୍ ବିନା ସ୍କୁଲକୁ ଯିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ବ୍ୟାୟାମ ଯୋଗ କ୍ରୀଡ଼ା ପ୍ରତିଯୋଗିତା ସାହିତ୍ୟ ସାଂସ୍କୃତିକ କାର୍ଯ୍ୟକଳାପ ବିଭିନ୍ନ କଳା ଶିକ୍ଷା ଆଦି କାର୍ଯ୍ୟକ୍ରମ କରାଯିବ

ଏପର୍ଯ୍ୟନ୍ତ ଏହି ଅଧିକାର କେବଳ ସରକାରୀ ବ୍ୟାଙ୍କ ଗୁଡ଼ିକ ନିକଟରେ ରହିଥିଲା ଏବେ ଏହି କ୍ଷମତା ଏହି ତିନି ବ୍ୟାଙ୍କ ନିକଟରେ ରହିବ ବୋଲି କୁହାଯାଇଅଛି ପରବର୍ତ୍ତୀ ଖବର ଆସନ୍ତାକାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଆଜି ଅପରାହ୍ନ ଚାରିଟା ଯାଏଁ ବନାମୀ ସନ୍ଧ୍ୟା ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ଶ୍ରୀଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳ তবে আজ অড়প মণ্ডপে মহাপ্রভুক দর্শন করা প্রবল শ্রদ্ধাঙ্ক ভিড় জমিছে এখন দৃষ্টি রেখে কড়া সুরক্ষা ব্যবস্থা গ্রহণ করা পরবর্তী খবর গোটে পরে গোটে ছাত্রী এবার র্যাগিংর শিকার হয়েছেন ভুবনেশ্বর যাই বালেশ্বর পচালা নি র্যাগিং ডিঁ গত কিছু দিন তো বিজেপি কলেজে র্যাগিং কারণ রুচিকা আত্মহত্যা মামলা সামনাক আস্তবে বর্তমান ভুবনেশ্বর জ্যোতি হসপিটালে এইভাবে আউ এক ঘটনা ତେବେ ଦିନ ନୁହେଁ କି ଦୁଇ ଦିନ ନୁହେଁ ଦୀର୍ଘ ପାଞ୍ଚ ଦିନର ମୃତ୍ୟୁର ସହିତ ସଂଘର୍ଷ କରି ଗୁରୁବାର ଆଖି ବୁଝିଛନ୍ତି ଜଣେ ନର୍ସିଂ ଛାତ୍ରୀ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ର୍ୟାଗିଂ ପାଇଁ ଏହିଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି ପରବର୍ତ୍ତୀ ଖବର ଓଡ଼ିଶାରେ ଏନ୍ ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦୌପଦୀ ମୋମୋ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା ତାପରେ ରାଜ୍ୟ ଅତିଥି ଭବନରେ ବି ଅଭିନନ୍ଦନ ବିଧାନସଭାକୁ ପାଛୋଟି ନେଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ି ବିଧାୟକ ସାଂସଦଙ୍କୁ ଭେଟି ସମର୍ଥନ ଲୋଡ଼ିଥିଲେ ଜାତୀୟ ଗଣତାନ୍ତ୍ରିକ ମୁଖ୍ୟ ଏନ୍ ଡିଏ ର ପ୍ରାର୍ଥୀ ହେଉଛନ୍ତି ଦୌପନ୍ଦୀ ମୋମୋ ଏହି ସାମୁଖ୍ୟାକୁ ବିଜେଡ଼ି ନାହିଁ ତେବେ କିନ୍ତୁ ଦୌପନ୍ଦୀଙ୍କୁ ସମର୍ଥନ କରିବାକୁ ବିଜେଡ଼ି ଘୋଷଣା କରିଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଆପଣ ବି ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି ତେବେ ଜାଣି ନିଅନ୍ତୁ ଯେ ଖୁବ୍ ଶୀଘ୍ର ଏହି ଯୋଜନା ବନ୍ଦ ହେବାକୁ ଯାଉଛି ବିଭାଗର କହିବା ଅନୁଯାୟୀ ଏହି ଯୋଜନାକୁ ଆଗକୁ ବଢ଼ାଇବାରେ ଅନେକ ଅସୁବିଧା ହୋଇପାରେ ତେଣୁ ଏପରି ସ୍ଥିତିରେ ଗରିବଙ୍କ ପାଇଁ ହୋଇଥିବା ଏହି ଯୋଜନାକୁ ବହୁତ ଜଲ୍ଦି ବନ୍ଦ କରିହେବ ବୋଲି ଶୁଣିବାକୁ ମିଳୁଛି ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲାଭ ଉଠାଉଛନ୍ତି ତେବେ ଆପଣମାନଙ୍କ ପାଇଁ ବଡ଼ ଖବର ଏବେ ସରକାର ଏହି ଯୋଜନାକୁ ବନ୍ଦ କରିବାର ସମ୍ଭାବନା ରହିଅଛି ବିଭାଗର ନିଷ୍ପତ୍ତି ପରେ ସରକାର ଏହି ଯୋଜନାକୁ ବନ୍ଦ କରିବେ ବୋଲି ପ୍ଲାନ୍ ହେଉଥିବା ସୂଚନା ଆସିବ ପରବର୍ତ୍ତୀ ଖବର ରାଜ୍ୟସଭାରେ ଶପଥ ନେଲେ ବିଜେଡ଼ିର ରାଜ୍ୟସଭା ନିର୍ବାଚିତ ନୂଆ ସାଂସଦ ମାନସ ମଙ୍ଗରାଜ ଏବଂ ସୁଲୋତନା ଦେୟ ଦିନ ଏଗାରଟାରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ରାଜ୍ୟମାନଙ୍କର ଆପ୍ରିଲିଟି ଅର୍ଡ଼ରରେ ସଂସଦରେ ନବନିର୍ବାଚିତ ସାଂସଦମାନେ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି ପରବର୍ତ୍ତୀ ଖବର ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର ପୁଣି ସାମାନ୍ୟ କମିଛି ସୁନା ଦର ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ ସୁନା ଦଶ ଗ୍ରାମ ଉପରେ ସାତଶହ ପଚାଶ ଟଙ୍କା କମି ଏବେ ଛୟାଳିଶ ହଜାର ଆଠଶହ ପଚାଶ ଟଙ୍କା ଥିବାବେଳେ ସେହିପରି ଚବିଶ କ୍ୟାରେଟ ସୁନା ଦଶ ଗ୍ରାମ ଉପରେ ଆଠଶହ କୋଡ଼ିଏ ଟଙ୍କା କମି ଏବେ ଏକାବନ ହଜାର ଶହେ ଦଶ ଟଙ୍କା ରହିଅଛି ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଷଡ଼ଚାଳିଶ ହଜାର ଶହେ ଟଙ୍କା ଏକାବନ ହଜାର ଶହେ ଦଶ ଟଙ୍କା ରହିଅଛି सहीपरि स्थिर रहेछ पेट्रोल डिजेल् मूल्य आज भुवनेस पेट्रोल लिटरको शेति सडचालिस पैसा थाउले डिजेल् प्रति लिटरको पन्चानब्बे टङ्क शून्य तिन पैसा रहि अहिले पर्वर्ती खबर रिलान्स जियो पछेर पकइवाप जहाँ ग्राहकको पनि रहि खूब सस्ता कम्पनी यहाँ चारोटी भाग विभक्त गरिजर्स धमकदार बेनिफिट पाइबे यही प्लान सही मैले बेस्ट र जो मैले टा खर्च गरेको चाहना केवल को सिमको आक्टिभ रिचार्ज गरि नौ टा शे एघार टा प्लान अनिशत टङा जि प्लान ठु अधिक भ्याडिटी सहित डाटाए जान्थु यही सबु डाटा सम्पर्क शे ना रिचार्ज

ଏୟାର୍ଟେଲ୍ରେ ଶହେ ଏଗାର ଟଙ୍କା ସ୍ମାର୍ଟ ରିଚାର୍ଜ ଆପଣଙ୍କୁ ଅନେଶତ ଟଙ୍କାର ଟକ୍ ଟାଇମ୍ ଓ ଦୁଇଶହ ଏମ୍ବିବି ଏସ୍ର ଡାଟା ମିଳିବ ଏଥିରେ ଗୋଟିଏ ମାସର ଭ୍ୟାଲିଡ଼ିଟି ସହିତ ଲୋକାଲ ଓ ଏସ୍ ଟି ଡ଼ି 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 ଲ୍ୟାଣ୍ଡଲାଇନ୍ କଲ ଦାମ ଦୁଇ ଟଙ୍କା ପଚାଶ ପଇସା ପ୍ରତି ସେକେଣ୍ଡରେ କଟିବ ସେହିପରି ଲୋକାଲ୍ ଏସ୍ଏମ୍ଏସ୍ରେ ଏକ ଟଙ୍କା ଓ ଏସ୍ ଟି ଡ଼ି ଡି ଏସ୍ଏମ୍ଏସ୍ ପାଇଁ ଏକ ଦଶମିକ ପାଞ୍ଚ ପଇସା କଟିବ সেইপরি শহে অঠাইশ রিচার্জ রে আপনার এয়ারটেল প্লান রে তিরিশ দিন বৈধতা রয়েছে লোকাল এবং এস কল কলপিং দুই দশমিক পচাশ পয়সা প্রতী সেকেন্ডে কটাব সেইপর ন্যাশনাল ভিডিও কল কলপিং পাঁচ টাকা সেকেন্ড রে কটিব মোবাইল ডাটা পাই শূন্য দশমিক পচা টঙ্কা এম বিএস হিসাবে চার্জ হবে বলে জনাছি সেইপরি শহে একত্রিশ টাকার মধ্যে রয়েছে এইপরি এবে নূয় প্লান ପରବର୍ତ୍ତୀ ଖବର ଚୀନ୍ର ସ୍ମାର୍ଟଫୋନ୍ ନିର୍ମାତା ଭିବୋର ଶହେ ଉଣେଇଶଟି ବ୍ୟାଙ୍କ ଖାତାରେ ଥିବା ଚାରିଶହ ପଞ୍ଚଷଠି କୋଟି ଟଙ୍କାର ଜମାକୁ ବର୍ତ୍ତମାନ ନିର୍ଦ୍ଦେଶାଳୟ ଇଡି ଜବତ କରିଛି କମ୍ପାନୀ ବିରୁଦ୍ଧରେ ମନି ଲଣ୍ଡ୍ରିଂ ନିୟମ ଆଧାରରେ ମାମଲା ରୁଜୁ କରି ତଦନ୍ତ ଚଲାଇଥିବା ଇଡି ପ୍ରାୟ ଅଠଚାଳିଶଟି ସ୍ଥାନରେ ଚଢ଼ାଉ କରିଛି ଏହା ଭିବୋର ଛଅଷଠି କୋଟି ଟଙ୍କାର ଏଫ୍ଏ ଡି ଦୁଇ କେଜି ସୁନା ବାର ଏବଂ

ଧମାକଦାରକୁ ସହଜ ସହଜରେ ଋଣ ଦେବାକୁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗୁଡ଼ିକକୁ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତେବେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗୁଡ଼ିକର ସିଓଙ୍କ ସହିତ ଅନେକ ଘଣ୍ଟା ଧରି ଚାଲିଥିବା ବୈଠକରେ ସେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଗୁଡ଼ିକକୁ ମଧ୍ୟ ଟେକ୍ନୋଲୋଜିର ନବୀକରଣରେ ସାହାଯ୍ୟ କରିବାକୁ କହିଛନ୍ତି ପରବର୍ତ୍ତୀ ଖବର ଆସନ୍ତା ଜୁଲାଇ ଅଠରରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଶ୍ରାବଣ କାଉଡ଼ି ଯାତ୍ରା ଏହା ଅଗଷ୍ଟ ଆଠ ତାରିଖରେ ଶେଷ ହେବ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠକୁ ପ୍ରତିବର୍ଷ ଲକ୍ଷାଧିକ କାଉଡ଼ିଆଙ୍କ ସମାଗମ ହୋଇଥାଏ ଗତ ଦୁଇ ବର୍ଷ ଧରି କରୋନା ସଂକ୍ରମଣ ପାଇଁ କାଉଡ଼ିଯାତ୍ରା ବନ୍ଦ ଥିବା ତେବେ ଚଳିତ ବର୍ଷ ଅଧିକ ମାନସିକଧାରୀ ଆସିବା ସମ୍ଭାବନା ରହିଅଛି ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ପରବର୍ତ୍ତୀ ଖବର ତେଲ ତର ଆକାଶଛୁଆଁ ପେଟ୍ରୋଲ ଲିଟର ଶହେ ଟଙ୍କା ଉପରେ ଡିଜେଲ ଶତକ ପାଖାପାଖି ଖାଇବା ତେଲ ଦୁଇଶହରୁ ତଳକୁ ଖସୁନି ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟରେ ହ୍ରାସ ସମ୍ଭାବନା ଦେଖାଦେଉନି ଏପରି ଦର ବୃଦ୍ଧିକୁ ନେଇ ଗରିବ ମଧ୍ୟବର୍ତ୍ତୀ ଓ ନିମ୍ନ ମଧ୍ୟବର୍ତ୍ତୀ ପରିବାର ଲୋକେ ମଧ୍ୟ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ବେଳେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପେଛା ପୁଣି ପଚାଶ ଟଙ୍କା ବଢ଼ିବା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତୀବ୍ର ଜନସନ୍ତୋଷ ସୃଷ୍ଟି ହୋଇଛି कथा बिकासर कथान्द्र बारम्बार लदिदेउरि ग्यास एबझ आउ बही हो अनुगुल गृहीको मध्य आलोचना पर्वर्ती खबर जात्रीगण दयाकरी ध्यान दिनु रेलवे बातिल कला शे छतिस ट्रेन जाँतु वर्तमान यो मौसुमी समयले देश र अनेक अञ्चल बन्या परिस्थिति देखादि यही भरिस्थितिले अनेक थर ट्रेन गुडिक रुट बदल पर्ट ट्रेन बातिल परिथाए ଏହା ବ୍ୟତୀତ ଝଡ଼ ବର୍ଷା ପାଇଁ ଟ୍ରେନ୍ ମଧ୍ୟ ବାତିଲ ହେବାର କାରଣ ହେଉଛି ଟ୍ରେନ୍ ଟ୍ରାକ୍ ମରାମତି ପ୍ରତିଦିନ ହଜାର ହଜାର ଟ୍ରେନ ଏହି ରେଳ ଟ୍ରାକ୍ ଦେଇ ଗତି କରିଥାଏ ଏଥିପାଇଁ ମରାମତି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହି କାରଣରୁ ଅନେକ ଥର ଟ୍ରେନ୍ ବାତିଲ କରିବାକୁ ପଡ଼ିଥାଏ ତେବେ ଆଜି ଅର୍ଥାତ୍ ଆଠ ଜୁଲାଇ ଦୁଇ ହଜାର ବାଇଶରେ ସମୁଦାୟ ଏଗାରଟି ଟ୍ରେନ୍ ରିସିଭ କରିବାକୁ ନିଷ୍ପତ୍ତି ନିଆଯାଇଛି ଏଥିସହିତ ମୋଟ ଶହେ ଛତିଶଟି ଟ୍ରେନ ବାତିଲ କରାଯାଇଛି ଏହାକୁ ନେଇ ଆଜି ତେରଟି ଟ୍ରେନ୍

ତେବେ ଏହାର ଭିତରେ ଗୋଆରେ ଏବେ ବାଧ୍ୟକ୍ୟ ଭତ୍ତା ବଢ଼ି ଦୁଇ ହଜାର ଟଙ୍କାରୁ ଅଢ଼େଇ ହଜାର ଟଙ୍କା ହୋଇସାରିଛି ଆନ୍ଧ୍ରର ଭତ୍ତା ଏବେ ବି ଅଢ଼େଇ ହଜାର ଟଙ୍କା ହୋଇସାରିଛି ସେହିପରି ତେବେ ଏହାର ଭିତରେ ରାଜ୍ୟରେ ମଧ୍ୟ ବାଧ୍ୟକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ଖୁବଶୀଘ୍ର ଖୁସି ଖବର ମିଳିପାରେ ବୋଲି ଜଣାପଡ଼ୁଅଛି ତେବେ ହଜାର ଟଙ୍କା ହୋଇଯାଇପାରେ ପୁଣି ବାଧ୍ୟକ୍ୟ ଭାଷା ବୋଲି ବିଶେଷତ୍ର ସୂଚନା ଆସୁଅଛି